ହ୍ୟାଲୋ ଗାଇ ଜୟ ଜଗନ୍ନାଥ, ନମସ୍କାର, ୱେଲକମ୍ ବ୍ୟାକ୍ ଟୁ ଆନଦର ବ୍ଲଗ୍। ସୋ ଆଜିର ଏଇ ଯେଉଁ ବ୍ଲଗ୍ଟି ଅଛି, ଆଜି ଏଇ ଯେଉଁ ବ୍ଲଗ୍ଟି ଆମ ଗାଁରେ ସୁଟ୍ ହେଇଛି, ଆମ ଗାଁରେ ସୁଟ୍ ହେଇଛି ମାନେ ଆପଣମାନଙ୍କୁ କହିବାକୁ ଚାହୁଁଛି, ଆମ ଗାଁରେ ମ୍ୟାରେଜ୍ ପ୍ରୋଗ୍ରାମ୍ ଥିଲା, ଯିଏ ଆସିଥିଲେ ଆମର ଜିତୁ ଭାଇ। ଆଉ ଜିତୁ ଭାଇ ତ ଆପଣମାନେ ଜାଣିଥିବେ, ତାଙ୍କ ଭିଡ଼ିଓ ବି ବହୁତ ଭାଇରାଲ୍ ହେଇଥିଲା ଇନଷ୍ଟାରେ। ଜିତୁ ଭାଇଙ୍କର ଫେମସ୍ ସାଉଣ୍ଡ ହେଲା ହିଙ୍ଗୁଳା ପ୍ରୋ ସାଉଣ୍ଡ, ଯେଉଁଟାକି ଆମର ଯାଜପୁରରେ, ଯାଜପୁର ରୋଡ଼ରେ ତାଙ୍କ ଲୋକେସନ୍, ତାରାପୁର ଯାଜପୁର ରୋଡ଼। ଆଉ ତାଙ୍କର ଯେଉଁ ପ୍ରୋଗ୍ରାମ୍ଟି ହେଉଥିଲା, ଏଇଟା ଆମରି ଗାଁରେ ହେଉଥିଲା, ଆଉ ତାଙ୍କ ବଜେଟ୍ ବି ସେଇ ତାଙ୍କ ଏମିତି ସିକ୍ରେଟ୍ ଅଛି। ଯେଉଁମାନେ ବୁକିଂ କରିବାକୁ ଚାହୁଁଛନ୍ତି ତାଙ୍କୁ କଣ୍ଟାକ୍ଟ କରିବେ, ସୋ ଭାଇ ସେ କରେଇଦେବେ। ଆଉ ମେନ୍ କଥା ହେଲା, ତାଙ୍କର ଏଥିରେ 8 ବେସ୍ ଥିଲା, ଯେଉଁଟା ରୁଲ୍ ଥିଲା ସେଇ 8 ବେସ୍ ହିଁ ଥିଲା। ତା ସହିତ ଆପଣଙ୍କର ଲାଇନର୍ ବି ସେଇ ଯେଉଁ 4 ଲାଇନର୍ ହିଁ ଥିଲା। ଆଉ ବାକି ସାଉଣ୍ଡ କ୍ୱାଲିଟି ବହୁତ ହି ବଢ଼ିଆ ଥିଲା, ବେସ୍ ବି ବହୁତ ବଢ଼ିଆ ଥିଲା, ଆଉ ଲାଇଟିଂ ପ୍ରୋଗ୍ରାମ୍ ବି ବହୁତ ମସ୍ତ ଥିଲା। ଆଉ ଫାଇନାଲି ତାଙ୍କର ଆଉ ଗୋଟେ ସେଟଅପ୍ ବି ଅଛି, ଯେଉଁଟାକି ଭାଇ ରିଭିଲ୍ କରିନାହାନ୍ତି, ବହୁତ କମ୍ ଲୋକ ଜାଣିଛନ୍ତି। ତାଙ୍କର ଆଉ ଗୋଟେ ବି ସେଟଅପ୍ ଅଛି ଯେଉଁଟା ମୁଁ ବି କହିବିନି, ସେଟା ମୁଁ ଆପଣଙ୍କୁ ଦେଖିବି ଭିଡ଼ିଓରେ କେବେ କଭର୍ କରିବି। ଯେଉଁ ସେଟ ଗୋଟେ ଅଛି ବାହାରେ, ସେଟା ଆସିବାର ଅଛି ପ୍ଲାନିଂ, ମାନେ ବାହାରେ ମାନେ ଅଲରେଡ଼ି ସେଟଅପ୍ ଚାଲିଛି, ସେ ଆସିଯିବ ଆରି ଭିତରେ ଆପଣଙ୍କୁ, ମେ ବି ଜାନୁଆରୀ ଭିତରେ ଦେଖିବାକୁ ମିଳିଯିବ ସେଟଅପ୍। ଆଉ ସେ ସେଟଅପ୍ରେ ଗୋଟେ ଟୁର୍ ବି ହେବ। ଆଉ ଯଦି ଆପଣ ଚାହୁଁଛନ୍ତି ତାଙ୍କର ହୋମ୍ ଟୁର୍ ଆଉ ଥରେ କରିବା ପାଇଁ, ମାନେ ଯେଉଁ ହୋମ୍ ଟୁର୍ ହେଇଥିଲା ଆପଣ ଦେଖିଥିବେ, ଯଦି ଆଉ ଥରେ ହୋମ୍ ଟୁର୍ କରିବାକୁ ଚାହୁଁଛନ୍ତି କି ତାଙ୍କ ସେଟଅପ୍ର କ'ଣ କିଛି ଜିନିଷ ଲାଗୁଛି ନୂଆ ସେଟଅପ୍, ସେଇଟା ଜାଣିବାକୁ ଚାହୁଁଛନ୍ତି, ତ ଭାଇ କମେଣ୍ଟ କରିପାରିବେ। କମେଣ୍ଟ କଲେ ହିଁ ଆମେ ଯିବୁ ତାଙ୍କର ଭିଡ଼ିଓ ସୁଟ୍ କରିବୁ। ସୋ ଆଜି ଦେଖନ୍ତୁ ଭିଡ଼ିଓ, ଆଉ କେମିତି ଆମକୁ କମେଣ୍ଟ କରି ନିଶ୍ଚୟ ଜଣାଇବେ, ଲାଇକ୍ ସବସ୍କ୍ରାଇବ୍ ଯାହା ହେଲେ କରିଦେବେ। ଆଉ ବେଶୀ 8-10 ମିନିଟ୍ର ଭିଡ଼ିଓ ଅଛି ଭାଇ ଆପଣଙ୍କ ପାଇଁ, ମୁଁ ବନେଇଛି ସର୍ଟ ଭିଡ଼ିଓ ଦେଖନ୍ତୁ। ଆଉ କାଲି ବି ପ୍ରୋଗ୍ରାମ୍ ଅଛି, ଯେଉଁମାନେ ବି ଆସିବାକୁ ଚାହୁଁଛନ୍ତି ବାଇଁଶିଆ, ଆପଣ ବାଇଁଶିଆ ଭୁବନ ଜାଣିଥିବେ, ଭୁବନ ପାଖାପାଖି ଏରିଆ। ସୋ ମୁଁ ବି ଯାଉଛି, ଯଦି ଆସିବାକୁ ଚାହୁଁଛନ୍ତି କିଏ ସେଠି ବି ଆସିପାରିବେ, ଆଉ ସେଠି ଦେଖା ହେବ। ସୋ କାଲି ଦେଖା ହେବ, ବାଏ ବାଏ, ଟାଟା, ସି ୟୁ ସୁନ୍।